ଗରିବ ଅଟୋ ଡ୍ରାଇଭର ଝିଅ ଆଇନା ଘରେ ବଡ଼ ସୁନାର ବିଭେଦ ନାହିଁ। ପରୀର ଅପହରଣ ହତ୍ୟା କ'ଣ ଏକ ଛୋଟ ଘଟଣା? ପରୀ କ'ଣ ଏତେ ବଡ଼ ପ୍ରସଙ୍ଗ ନୁହେଁ ଯାହାକୁ ବିଧାନସଭାରେ ଲମ୍ବା ସମୟ ବିତର୍କରେ ରଖି ପରୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ସରକାରଙ୍କୁ ଚାପରେ ରଖିବା ପାଇଁ ଉଭୟ ଶାସକ ବିଜେଡ଼ି ଓ କଂଗ୍ରେସ ଏକ ଷଡ଼ଯନ୍ତ୍ର ଅଙ୍ଗ ଭାବରେ ଗରିବ ବାପର ଝିଅ ପରୀକୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଅସାଧୁ ଗଠବନ୍ଧନ ନୁହେଁ କି? ପରୀର ବିବାଦ ଛୋଟ ଝିଅ ଅପହରଣରୁ ଆରମ୍ଭ ହୋଇଛି। ଅପହରଣ ପରେ ହତ୍ୟାର ସଙ୍ଗୀନ ସତ୍ୟ ସାମ୍ନାକୁ ଆସିଛି। ପରୀର ବାପା ମା ତାଙ୍କ ଝିଅର ଆଖି କିଡ଼ନୀ ଚୋରି ପରି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ପରୀ ହତ୍ୟା ପ୍ରସଙ୍ଗକୁ ନେଇ ଆଜି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ମଧ୍ୟ କରାଯାଇଥିଲା। ଏକ ଗଣ ଆନ୍ଦୋଳନ ତିଆରି କରିବା ପାଇଁ ତାର ଖସଡ଼ା ପ୍ରସ୍ତୁତ କରିଛି। 40 ଦିନିଆ ବିଧାନସଭାକୁ 10 ଦିନରେ ସମାପ୍ତ କରିଦେଇ ଅଧା ପନ୍ତରିଆ ଅବସ୍ଥାରେ ସରକାର ପଳାୟନ କରିଛନ୍ତି। ସାରା ରାଜ୍ୟରେ କେବଳ ପରୀ ନୁହଁ, 5,500 ଶିଶୁ ଆଜି ନିଖୋଜ ଅବସ୍ଥାରେ ଅଛନ୍ତି, ଯାହାର କି ପତ୍ତା ନାହିଁ, ଏବଂ ତା ସହିତ ଯୋଡ଼ି ହୋଇଯାଉଛି ଅଙ୍ଗ ତସ୍କରୀ କଥା। ତ ସେଥିପାଇଁ ଗତକାଲି ଏବଂ ଆଜି ଓଡ଼ିଶାର 30 ଯାକ ଜିଲ୍ଲାରେ ଆପଣ ପୋଲିସ ଚିରାଚରିତ ପ୍ରଥାରେ ତାର ପ୍ରାୟୋରିଟି ପ୍ରାଥମିକତା ଯେଉଁ କାମ ସେ କାମରେ ଲାଗିଲା, କିନ୍ତୁ ପ୍ରାଥମିକତାକୁ ସେ ଭାବିଲା ନାହିଁ। ଗୋଟିଏ ମା ବାପା ଆସି ତା ଝିଅର ନିଖୋଜ FIR ଦେଉଛନ୍ତି, ତଦନ୍ତ କଲା ନାହିଁ। ସେ ଶବ ଇଣ୍ଡିଆନ ସାଇଟ୍ରେ 2 ଦିନ ତଳେ ମିଳିଲା ଏବଂ ଆଇଡେଣ୍ଟିଫାଏଡ୍ ହେଲା ସେ ହେଉଛି ସେଇ ବାଳିକା ଯାହାର ନିଖୋଜ ହୋଇଥିଲେ। ଏଭଳି ମନ୍ତ୍ରଦୁତ ଘଟଣା, ଏଭଳି ସମ୍ବେଦନଶୀଳ ଘଟଣା ରାଜ୍ୟରେ ପ୍ରତ୍ୟେକ ଦିନ ଘଟୁଛି। ତ ବନ୍ଧୁଗଣ, ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ଘଟଣାଟିକୁ ସରକାର ଚିରାଚରିତ ଭାବରେ ବିଧାନସଭାରେ ଯେଉଁଭଳି ଭାବରେ କରାଯାଏ, ସେ ମାଲକାନଗିରିର ନକ୍ସଲ ଅପହରଣ କଥା ହଉ, କଲେକ୍ଟରଙ୍କୁ ଆଟେନସନ ଡାଇଭର୍ଟ କରିବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଅଙ୍ଗ ତସ୍କରୀ ଓ ପୀଡ଼ିତାଙ୍କୁ ଦୁଷ୍କର୍ମ ଘଟଣାର ବୈଜ୍ଞାନିକ ତଦନ୍ତ ଆଧାରରେ ରିପୋର୍ଟ ନେଇ ହାତ ଟେକି ଦେଇଛନ୍ତି। ଏପରି ପରିସ୍ଥିତିରେ କ୍ଷମତାଶୀଳ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଓ CBI ତଦନ୍ତ ଛଡ଼ା ପରିବାରକୁ ନ୍ୟାୟ ମିଳିବାର ସମ୍ଭାବନା ନାହିଁ ବୋଲି BJP ପକ୍ଷରୁ କୁହାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ବିଧାୟକ ମୋହନ ମାଝୀ, ନେତ୍ରୀ ସୁକେଶି ଓରାମ, ପୂର୍ବତନ ସାଂସଦ ଅନନ୍ତ ନାୟକ, ନଗର ସଭାପତି ବିଶ୍ୱଜିତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। କେଉଁଝରରୁ AR ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।